ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛି ନୂଆ ଏକ ରେସିପି। କୁନ୍ଦୁରି ପତ୍ରରେ ବଡ଼ା ଆପଣମାନଙ୍କ ପାଖକୁ ନେଇ ଆସିଛି। ଦେଖନ୍ତୁ କେମିତି ମୁଁ ବନେଇଲି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ରେସିପିଟି ବହୁତରୁ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ବି ଏମିତି ଘରେ ମୋ ଭଳି ଟ୍ରାଏ କରନ୍ତୁ। ତାପରେ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଥରେ ବନେଇକି ଖାଆନ୍ତୁ, ତାପରେ କେମିତି ଲାଗିଲା, ତାପରେ ଆପଣମାନେ ନିଜେ ହିଁ ଜାଣିପାରିବେ ଟେଷ୍ଟ ଲାଗିଲା କି ନାହିଁ। ତାପରେ ଏମିତିକି ଥରେ ଖାଇଲେ ବାର ବାର ଇଚ୍ଛା ହେବ ଆପଣମାନଙ୍କୁ କରି ଖାଇବାକୁ। ଗଛରୁ ମୁଁ କଞ୍ଚି କଞ୍ଚି କୁନ୍ଦୁରି ପତ୍ର ନେଇ ଆସିଲି। ତା ପାଇଁ ରେଡ଼ି କଲି ମୁଁ ବାଦାମ ମଞ୍ଜି, ରସୁଣ, ପିଆଜ, ଗୋଟା ଜିରା, ସୋରିଷ, ଶୁଖିଲା ଲଙ୍କା। ଏଥିରେ ମୁଁ ଅଳ୍ପ ପାଣି ମିଶାଇଲି। ପାଣି ମିଶାଇ ସାରିଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ଚାହିଁଲେ ଶିଳରେ ବାଟି ବି ପାରିବେ। ତାପରେ ପେଷ୍ଟ ଗୁଡ଼ାକ, ଯେଉଁଥିରେ ମୁଁ ପେଷ୍ଟ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାଗାରେ ହିଁ ମୁଁ କୁନ୍ଦୁରି ପତ୍ରକୁ ପାଣି ନ ଦେଇ ପୁରା ଶୁଖିଲା ଶୁଖିଲା ପେଶି ଦେଲି। ପେଶି ସାରିଲା ପରେ ଯଦି ଆପଣଙ୍କର ଯଦି ପେଶି ନେବ, ଆଉ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ତାପରେ ମୋର ପେଷ୍ଟ ଗୁଡ଼ା ରେଡ଼ି ହେଇଗଲା। ଏପଟେ ମୁଁ ଯେଉଁ ମସଲା ଗୁଡ଼ାକ ରେଡ଼ି କରିଥିଲି, ଗୋଟିଏ ପାତ୍ରରେ ରଖିଲି। ତାପରେ କୁନ୍ଦୁରି ପତ୍ର ପେଷ୍ଟ ଗୁଡ଼ାକ ତା ଉପରେ ମୁଁ ପକାଇଦେଲି। ତା ପକାଇ ସାରିଲା ପରେ ଏଥିରେ ମୁଁ କ'ଣ କଲି ନା କଟା ପିଆଜକୁ ଆଡ଼୍ କଲି। ଆଉ ତାପରେ ମୁଁ କଟା ପୁରା ଚୁନ ଚୁନ କରିକି କାଟି ଦେଇଥିଲି ଆମର ଆଳୁ, ଗୋଟେରୁ ଦୁଇଟା। ଆମର ଦିନ ସାମଗ୍ରୀ ଅନୁଯାୟୀ ଆମର ପିଆଜ କଟା ହେଉ କିମ୍ବା ଆଳୁକୁ ମୁଁ ବି ପକାଇ ପାରିବେ। ସେଥିପାଇଁ ମୁଁ ଗୋଟେ ଆଳୁ, ଗୋଟେ ପିଆଜ ହିଁ ମୁଁ ସେଥିରେ ଚୁନ ଚୁନ କରିକି ଆଡ଼୍ କରିଦେଇଛି। ଭଲ ଭାବରେ ଆଡ଼୍ କରିସାରିଲା ପରେ ପୁଣି ସେଥିରେ ମୁଁ ଅଳ୍ପ ଆମର ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେଲି। ତାପରେ ଆମର ଜିରା ଗୁଣ୍ଡ ପକାଇଲି। ଗୋଟା ଜିରା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ହେଲେ ବି ଟେଷ୍ଟ ପାଇଁ ଅଳ୍ପ ପକାଇ ଦେଇଛି। ତାପରେ ହଳଦୀ ଗୁଣ୍ଡକୁ ବି ଦେଇଦେଇଛି। ତାପରେ ଲଙ୍କା ପେଷ୍ଟ କରିଥିଲି ତ ଲଙ୍କା ଆଉ ମୁଁ ଦେଲି ନାହିଁ ଗୁଣ୍ଡ, କାରଣ କାହା ଘରେ କେମିତି, ଆପଣ ରାଗ ଅନୁଯାୟୀ ରାଗ ଦେବେ। ତାପରେ ମୋର ସବୁ ଭଲ ଭାବରେ ଗୋଳେଇ ସାରିଦେଲି। ଗୋଳେଇ ସାରିଲା ପରେ ଏହାଠୁ ଆଉ ଟିକେ ଆପଣମାନେ ଚାହିଁଲେ ମାନେ ବହଳିଆ ବି କରିପାରିବେ, କାହିଁକି ନା ବଡ଼ାଟି ବହଳିଆ କଲା ପରେ ଶୀଘ୍ର ହିଁ ବଡ଼ା ଆମର ରେଡ଼ି ହେଇଯାଇଥାଏ। ସେଥିପାଇଁ ମୋର ଏଇଟା ହାଲକା ହେଇଛି। ତାପରେ ମୁଁ କଡ଼ା ନେଇଛି। କଡ଼ାରେ ମୁଁ ସୋରିଷ ତେଲ ଦେଇଛି। ଆପଣ ଯେକୌଣସି ତେଲ ଚାହିଁଲେ ବି, ଆପଣଙ୍କ ଘରେ ଯେଉଁ ତେଲଟା ୟୁଜ୍ କରୁଥିବେ, ସେଇ ତେଲ ହିଁ ଦେଇପାରିବେ, କାହିଁକି ନା ସୋରିଷ ତେଲଟାରେ ବେଶୀ ଟେଷ୍ଟ, ବେଶୀ ଭଲ ଲାଗିଥାଏ। ସେଥିପାଇଁ ମୁଁ ସୋରିଷ ତେଲରେ ହିଁ ଦିଏ। ତେଲ ଦେଇ ସାରିଲା ପରେ ଆମର କଡ଼ା ଦେଖନ୍ତୁ ଗରମ ହେଇଗଲା। ତାପରେ ମୁଁ ଛୋଟ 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 ଗୋଲ ଗୋଲ କରିକି ବଡ଼ା ତିଆରି କରିକି ଦେଇଦେଲି। ଏମିତି ଗୋଟେ ଦୁଇଟା ଦେଇ ଦେଇକି, ମାନେ ଚାରି ପାଞ୍ଚଟି ମୁଁ ଏକାଥରେ ଥରେ କଲି। ଆପଣଙ୍କର ଯଦି ବଡ଼ ତାୱା ହେଇଥିବ, ଏକାଥରେ ବି ଆପଣ ଦେଇପାରିବେ। ଅଳ୍ପ ଅଳ୍ପ ଦେଲେ ବି ଭଲ ହେବ। ତାପରେ ଆମର ଭଲ ଭାବରେ ସିଝିଗଲା। ସିଝିଗଲା ପରେ ମୁଁ ଓଲଟ ପାଲଟ କରିକି ଟିକେ କମ୍ ଆଞ୍ଚ ଦେଇ ଦେଇ ଜାଳିବେ, ନହେଲେ ଏ ରେସିପିଟି ମୋ ଜେଜେମା ଆମକୁ କରି ଖୁଆଇଥିଲେ। ସେଥିପାଇଁ ଆମେ ଏବେ ବଡ଼ ହେଇଲା ପରେ ଆମେ ନିଜେ ନିଜେ ଏବେ କରି ଖାଉଛୁ ଯେ ଜେଜେମାଙ୍କ ପ୍ରଣାଳୀରେ। ମୋ ଜେଜେମାଙ୍କ ପ୍ରୋସେସ୍ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ରୋସେସ୍ଟି କେମିତି ଲାଗିଲା, ଆପଣମାନେ ନିଜେ ଘରେ ଟେଷ୍ଟ କରିକିରି ଖାଆନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଭଲ ବୋଲି ମୋତେ କମେଣ୍ଟ କରନ୍ତୁ। ସାଙ୍ଗମାନେ ନୂଆ ଥିଲେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଜୟ ଜଗନ୍ନାଥ।